ଓମ୍ ସାଇରାମ, ସାଇବାବା ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଯେ ସାଇବାବାଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ସୁସ୍ଥ ଥିବେ। ମୁଁ ମଧ୍ୟ ବାବାଙ୍କ କୃପାରୁ ବହୁତ ଭଲରେ ଅଛି। ମୁଁ ଆଜି ଆପଣମାନଙ୍କ ପାଖକୁ ନେଇ ଆସିଛି ଭକ୍ତଙ୍କ ପ୍ରଶ୍ନ, ସାଇବାବାଙ୍କର ଉତ୍ତର। ଏଇ ଯେଉଁ ଉତ୍ତର ମାଧ୍ୟମରେ ଆପଣମାନେ ଆପଣମାନଙ୍କର ସମସ୍ୟାର ସମାଧାନ ନିଶ୍ଚୟ ଜାଣିପାରିବେ। ବାବାଙ୍କ ଉପରେ ଭରସା କରି ଗୋଟେ କଲର ପାନପତ୍ର ଭାବିବେ ଆଉ ସେଥିରେ ବାବା ଯାହା ସନ୍ଦେଶ ଦେଇଥିବେ ତାକୁ ବିଶ୍ୱାସର ସହିତ ପାଳନ କରିବେ। ବାବାଙ୍କ ପାଖରେ ବସିବେ, ବାବାଙ୍କୁ ସାଇରାମ ସାଇରାମ ମନ ଭିତରେ ପ୍ରାର୍ଥନା କରିବେ ଆଉ ଭାବିବେ ଯେ ଆପଣ ଯେମିତି ଶିରିଡ଼ିରେ ବାବାଙ୍କ ପାଖରେ ବସିଛନ୍ତି, ବାବାଙ୍କୁ ନିଜର ଦୁଃଖ ଜଣାଉଛନ୍ତି। ବାବା ବହୁତ ଦୟାଳୁ, ସେ ଆପଣମାନଙ୍କର ଡାକ ନିଶ୍ଚୟ ଶୁଣିବେ। ଯେଉଁମାନେ ରେଡ଼୍ କଲର୍ ପାନପତ୍ର ଭାବିଛନ୍ତି, ବାବା କହୁଛନ୍ତି 2 ମାସରୁ ଅଟକି ରହିଥିବା କାର୍ଯ୍ୟ ପୂର୍ଣ୍ଣ ହେବ, ହଜିଯାଇଥିବା ଜିନିଷ ପୂର୍ଣ୍ଣ ପ୍ରାପ୍ତି ହେବ, ଶୁଭ କାର୍ଯ୍ୟ ହେବ, ସନ୍ଥ ଦର୍ଶନ ହେବ। ଶ୍ରୀ ସାଇ ସ୍ମରଣ କରନ୍ତୁ। ପର୍ପଲ୍ କଲର୍ର ପାନପତ୍ର ଯେଉଁମାନେ ଭାବିଛନ୍ତି, ବାବା କହୁଛନ୍ତି ନୂତନ ଘଟଣାରେ ଛନ୍ଦି ହୋଇ ବ୍ୟାକୁଳ ଭାବ ବଢ଼ାନ୍ତୁ ନାହିଁ। ମିତ୍ରଙ୍କ ଦ୍ୱାରା ଫାଇଦା ହେବ, ଶୀଘ୍ର ମଙ୍ଗଳ କାର୍ଯ୍ୟ ସମ୍ପନ୍ନ ହେବ। ଆତୁର ଆଉ ତରତର ହୁଅନ୍ତୁ ନାହିଁ। ବନ୍ଧୁବାନ୍ଧବଙ୍କ ମଧ୍ୟରେ ବାହାଘର ଠିକ୍ ହେବ। ୟେଲୋ କଲର୍ର ପାନପତ୍ର ଯେଉଁମାନେ ଭାବିଛନ୍ତି, ବାବା କହୁଛନ୍ତି ରବିବାରରୁ ଲାଭ ଆରମ୍ଭ ହେଇଯିବ। ବାହାର ଗ୍ରାମରୁ ଲୋକ ଆସି ଭଲ ଖବର ଶୁଣେଇବେ। ସତ୍କାର କରନ୍ତୁ, ଆପଣଙ୍କ ଭଲ ଗୁଣର ଆଦର ଗୌରବ ପ୍ରାପ୍ତ ହେବେ। ଓମ୍ ସାଇରାମ। ମୁଁ ଏବେ ଆପଣମାନଙ୍କୁ ବାବାଙ୍କର ପ୍ରଶ୍ନର ଉତ୍ତର ବାବା ତ ଦେଇଦେଲେ, ଏବେ ଆପଣମାନେ ବିଶ୍ୱାସର ସହିତ ତାକୁ ପାଳନ କରନ୍ତୁ, କାହିଁକି ନା ପ୍ରଶ୍ନ ଉତ୍ତର ବହି ମାଧ୍ୟମରେ ମୋର ବହୁତ କିଛି ଲାଭ ବି ହେଇଛି, ମୋର ବହୁତ କିଛି ଇଚ୍ଛା ବି ପୂର୍ଣ୍ଣ ହେଇଛି। ବାବା ଯାହା ବି କୁହନ୍ତି ମୋର ସମସ୍ତ ଇଚ୍ଛା ପୂର୍ଣ୍ଣ ହୁଏ। ସେଥିଲାଗି କହୁଛି, ବିଶ୍ୱାସର ସହିତ ବାବାଙ୍କ ଉପରେ ଭରସା ରଖିକି ଏହି ସଂଖ୍ୟା ମାଧ୍ୟମରେ ଆପଣମାନେ ଆପଣଙ୍କର ସମସ୍ୟାର ସମାଧାନ କରିପାରିବେ। ଆପଣମାନଙ୍କର ଯଦି ବିଶ୍ୱାସ ଅଛି, ବାବାଙ୍କ ଉପରେ ଭରସା ଅଛି, ତାହେଲେ ବାବାଙ୍କ କଥାକୁ ନିଶ୍ଚୟ ପାଳନ କରିବେ। ଏହାକୁ ପିଲା ଖେଳ କି ପାଗଳାମି ଭାବି ଅବହେଳା କରିବେନି କି ହସିବେନି। ଆପଣମାନଙ୍କର ଯଦି ବାବାଙ୍କ ଉପରେ ବିଶ୍ୱାସ ଅଛି, ତାହେଲେ ଆପଣମାନଙ୍କୁ କେହି ହରାଇ ପାରିବେନି, ଆପଣମାନେ ନିଶ୍ଚୟ ଜିତିବେ। ବାବାଙ୍କ ଉପରେ ଭରସା ରଖ ଆଉ ବାବାଙ୍କର ଏ କଥାକୁ ପାଳନ କର। ଓମ୍ ସାଇରାମ।